ଓମ୍ ସାଇରାମ ଜୟ ସାଇରାମ। ଆଜିର ବାବାଙ୍କର ସନ୍ଦେଶ। ବାବା କହୁଛନ୍ତି, ତୁ ମୋ ପାଇଁ ବହୁତ ଖାସ୍। ତୁ ମୋର ବହୁ ନିଜର। ମୁଁ ତତେ ବହୁତ ଭଲ ପାଉଛି। କାହିଁକି ନା ତୋର ତୋ ସାଇ ପ୍ରତି ଏତେ ବିଶ୍ୱାସ ଦେଖିକି ତୋ ସାଇ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛି। ତୋ ଭାଗ୍ୟକୁ ମୁଁ ଲେଖିଛି। ତୁ ସବୁବେଳେ ଭାବୁଥିଲୁ ନା ତତେ କିଛି ବି ମିଳୁନି। ସବୁବେଳେ ମନକୁ ଛୋଟ କରୁଥିଲୁ। ତୁ ଚିନ୍ତା କରନି, ମୁଁ ତତେ ସେ ସମସ୍ତ ସୁଖ ଦେବି। ତୁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିବୁ। ଆଉ ଟଙ୍କା ପଇସା କଥା ତୁ ଜମାରୁ ବି ଚିନ୍ତା କରନି। ତୋର ଯେତେବେଳେ ଯାହା ଦରକାର ତୁ ମୋତେ କହିକି ଥରେ ଦେଖ। ମୁଁ ତତେ ସବୁ ଦେବି। ତୁ ଜମାରୁ ବି ଚିନ୍ତା କରନା। ତୁ ତୋର କର୍ତ୍ତବ୍ୟ ଆଉ ତୋର କର୍ମ ତୁ ଠିକରେ କରିଚାଲ। ଆଉ ମୋ ସାଇ ସଚରିତ୍ରକୁ ପାଠ କରିବୁ। ଆଉ ତୋ ମନ ଭିତରେ ଯାହା କଷ୍ଟ ଅଛି ତୁ ସବୁ ମୋ ଆଗରେ କହିବୁ। ମୁଁ ତୋର ସବୁ କଷ୍ଟକୁ ବୁଝୁଛି, ସବୁ କଷ୍ଟକୁ ଦେଖୁଛି। ମୁଁ ସବୁ ଠିକ୍ କରିଦେବି। ମୁଁ ତୋ ପାଖରେ ସବୁବେଳେ ଅଛି। ତୁ ଯେତେବେଳେ ଖାଉଛୁ, ଯେତେବେଳେ ଶୋଉଛୁ, ବସୁଛୁ, ମୁଁ ଅଦୃଶ୍ୟ ଭାବରେ ତୋ ପାଖରେ ଅଛି। ତୁ ମୋତେ ଦେଖିପାରୁନୁ। ମୁଁ ସବୁବେଳେ ତୋ ପାଖରେ ଛାଇ ପରି ରହିଛି। ଆଉ ତୋ ଭାଗ୍ୟରେ ସୁଖ ମୁଁ ହିଁ ଆଣିକି ଦେବି। ବେଶୀ ଚିନ୍ତା କରନି। ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। ଆଉ ସୁଖ ବି ତୋ ଜୀବନରେ ନିଶ୍ଚୟ ଆସିବ। ତୋର ମୋ ପ୍ରତି ବହୁତ ଶ୍ରଦ୍ଧା ଆଉ ବିଶ୍ୱାସ ଭଲ ପାଇବା ଅଛି। ଏଇ ଶ୍ରଦ୍ଧା ଆଉ ବିଶ୍ୱାସ ଭଲ ପାଇବା ତତେ ଦିନେ ବହୁତ ଆଗକୁ ନେଇଯିବ। ଆଉ ତୁ ରାତିରେ ଜମାରୁ ବି ଶୋଇପାରୁନୁ। ସବୁବେଳେ ବ୍ୟସ୍ତ ହଉଛୁ, ବହୁତ କାନ୍ଦୁଛୁ। ତୁ ମୋ ଉଦିକୁ ତୋ ମସ୍ତକରେ ଲଗେଇକି ଶୋଇବୁ, ତତେ ବହୁତ ଶାନ୍ତିରେ ନିଦ ହେଇଯିବ। ତୁ ଏଇ ଲୋକମାନଙ୍କ କଥା ଜମାରୁ ବି ଶୁଣନି। ତୁ ସବୁବେଳେ ତୋ ସାଇ କଥା ମାନିକି ତୋ କର୍ତ୍ତବ୍ୟ କର। ତତେ ସୁଖ ଦେବି ମୁଁ। ବ୍ୟସ୍ତ ହନି, ଧୈର୍ଯ୍ୟ ଧର। ଠିକ୍ ସମୟ ଆସିଲେ ତତେ ସେ ସମସ୍ତ ସୁଖ ମିଳିବ। ତୁ ଜମାରୁ ବି ଚିନ୍ତା କରନି। ହଁ, କାଲି ମୋର ଗୋଟେ ଫଟୋ ତୋ ପାଖକୁ ଯିବ। କେମିତି ଯିବ ସେଇଟା ତୁ ନିଜେ ଜାଣିପାରିବୁ। ତୁ ମୋ ଫଟୋଟିଏ ପାଇଲେ ବହୁତ ଖୁସି ହେଇଯାଉ। ତତେ ନିଶ୍ଚୟ କାଲି ମୋର ତୋ ବାବାର ଗୋଟେ ଫଟୋ ତତେ ମିଳିବ। ତୁ ସେ ସମୟକୁ କାଲି ଦିନକୁ ତୁ ଅପେକ୍ଷା କର। ତୁ କିନ୍ତୁ ତାକୁ ସେ ଫଟୋକୁ ଯେତେବେଳେ ନେବୁ, ସେ ମୋ ଫଟୋ ପାଖରେ ଗୋଟେ ଦୀପ ସବୁଦିନ ଜଳେଇବୁ। ଆଉ ତୋ ମନରେ ଯାହା ଦୁଃଖ କଷ୍ଟ ଅଛି ତୁ ସବୁ ମୋତେ କହିବୁ। ଆଉ ତୁ ରାତିରେ ଶୋଇଲା ବେଳେ ମୋ 11 ବଚନ ପାଠ କରିବୁ। ଆଉ ତୋର ଯାହା ସମସ୍ୟା ଅଛି ମୋତେ ଜଣେଇବୁ, ତାପରେ ଯାଇକି ଶୋଇବୁ। ସବୁବେଳେ ତୁ ମୋ କଥା ମାନିକି ଚାଲେ। ସବୁ ସମସ୍ୟା ଧୀରେ ଧୀରେ ଦୂରେଇ ଯିବ। କିଛି ଚିନ୍ତା କରନି। ତୋ ସାଇ ପ୍ରତି ତୋର ଏ ଯେଉଁ ବିଶ୍ୱାସ, ଏ ବିଶ୍ୱାସ ହିଁ ତତେ ବହୁତ ଆଗକୁ ନେଇଯିବ। କାହିଁକି ନା ଏତେ କଷ୍ଟ, ଏତେ ଦୁଃଖ ଯନ୍ତ୍ରଣାରେ ରହିଲା ପରେ ବି ତୁ ମୋତେ ବହୁତ ବିଶ୍ୱାସ କରିଛୁ। ମୁଁ କେମିତି ତତେ ମଝି ନଈରେ ଭସେଇ ଦେବି? କେବେ ବି ନାହିଁ। ମୁଁ ତତେ ସେ ମଝି ନଈରୁ ପାର କରିବି। ନିଶ୍ଚୟ ପାର କରିବି ମୁଁ ତତେ। ଏ ସାଇ ଏଇ ମସଜିଦରେ ବସିକି କେବେ ବି ମିଛ କୁହେନି। ତୋ ସାଇ ମା ସବୁବେଳେ ତୋ ସାଙ୍ଗରେ ଅଛି। କିଛି ଚିନ୍ତା କରନି କି ଏତେ ବ୍ୟସ୍ତ ବି ହନି। ତୁ ଖାଲି ମୋ ସାଇ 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 ନାମକୁ ସବୁବେଳେ ଜପ କର। ମୁଁ କହୁନି ଗୋଟେ ଜାଗାରେ 5 ଘଣ୍ଟା ବସିକି ତୁ ଜପ କର। ତୋ ମନ ଭିତରେ ଖାଲି ମୋ ନାମକୁ ହିଁ ସ୍ମରଣ କର।
ଦେଖିବୁ ସୁଖ ଦୁଃଖର କିଛି ବି ଚିନ୍ତା ତତେ ଲାଗିବନି। ସବୁ ଠିକ୍ ହେଇଯିବ, ବ୍ୟସ୍ତ ହନି, ତୁ ବହୁତ ଖୁସିରେ ରହିବୁ।